ଚ୍ୟାନେଲ୍ ସୁବ୍ରତ ପାପାଲି ଲଭ୍ ଏକ୍ସପ୍ରେସ୍କୁ। ତ ଏବେ ଟାଇମ୍ 8:15 ହେଲାଣି। ତ ଜଷ୍ଟ ଏବେ ମୁଁ ପହଞ୍ଚିଲି ଭୁବନେଶ୍ୱରରୁ। ତ ଆସିଲା ବେଳେ ବାଟରେ ମୋତେ ଫୋନ୍ କରିଥିଲା ଆମ ବିଲେଇ। ତ କହିଲା କି ଆସିଲା ବେଳେ ଚିକେନ୍ ନେଇକି ଆସିବ, ତ ଆସିଲେ ରୋଷେଇ ହେବ। ତ ମୁଁ ଅଲରେଡ଼ି ଚିକେନ୍ ଆଣି ଦେଇ ସାରିଲାଣି, ଚିକେନ୍ ପ୍ରିପାରେସନ୍ ହେଲାଣି। ତ ମୁଁ ଜଷ୍ଟ ଏବେ ଜଷ୍ଟ ଆସିକି ଫ୍ରେଶ୍ ହେଇକି ବସିଥିଲି। ତ ଏବେ ଯାଉଛି ସେପଟୁ, ଦେଖିବା କ'ଣ କ'ଣ ସବୁ ପ୍ରିପାରେସନ୍ ସବୁ କରିଛି ରୋଷେଇ କରିବା ପାଇଁ ଆଉ କ'ଣ ସେଠି ସବୁ କରୁଛି। ଚାଲନ୍ତୁ, ସେ ଦେଖିବାକୁ ଚାଲନ୍ତୁ, ଆସନ୍ତୁ ମୋ ସହିତ। 1.5 କିଲୋ ବା। ଏଇଟା ଭିଡିଓ କରୁଛି। ହୁଁ, ତା ଧୋଇବୁନୁ, ଧୋଇବୁନୁ ତାକୁ। ହଉ, ମତେ ଟିକେ ଆଣିକିରି ବିଶୁ ଆସିଲା ସେଇଠୁ ଏବେ ସବୁ ଆମର ଏଠିକି ଆଣିକି ଆଇଲୁ। ଏଠିକି ଆମ ଚିଡ଼ି ମେଞ୍ଚେଡ଼ି ଆଇଲା। ତେଲ, ଏ ତେଲ କଣ? ଏ ଦେଖୁନ। ଦିବାଂଶ, ଆଇଲୁ ଏଠିକି, ଆଇଲୁ ଏଠିକି, ଆଇଲୁ ଏଠିକି, ଆସ ଏଠିକି, ଆଇଲୁ, ଆଇଲୁ ଟିକେ ପିଇଲୁ। କଣ ଏକେଟା ପିଇଲୁ? ଆଁ ଆଁ ମୁଇଁ ଟାଇମ୍ 8:30 ଖଣ୍ଡେ ହବ। କେତେଟା ହବ? ଚିକେନ ପ୍ରିପାରେସନ ରେଡି ଏବେ। ତ ଏବେ ଆରେ, ତୁ କଣ କରୁଛୁ ଏଠି? ହେଇ, ତୁ କଣ କରୁଛୁ? ବାଲି ବାଲି କରୁଛି। ଭାତ କେମିତି ରୋଷେଇ କରିବ? କେମିତି ଧରି। ଛି ଛି, ପକାନା। ତୁ ସେଇଆ ପକା, ଯାହା ଅଛି ସେମିତି ପକା ତାକୁ। ଏ ସାଧାରଣ। ତ ଆମ ଘରୁ କୁଆଡେ ଆଇଛୁ ଖାଇବାକୁ? ଚିକେନ ଖାଇବାକୁ ଆସିଛୁ? କୁଆଡେ ଆଇଛୁ କି ରେ? ଏଁ, ତ କଣ ପାଇଁ ଆଇଛୁ? ତମେ ଘରକୁ କୁଆଡେ ଆଇଛୁ କି ରେ? କର ତୁ, ଆଉ କୁଆଡେ ଧ୍ୟାନ ଦେ, ଧ୍ୟାନ ଦେଇକି ରୋଷେଇ କର ଆମର ତୁ ଆଜି। କାଇଁ, ତମେ ଟିକେ କରିଦଉନ। ଆମେ ଆମେ କାହିଁ କରିବୁ? ତମେ କର। ତୁ କରୁନୁ। ବୋଲି ଆମର ଟେଷ୍ଟ ଟିକେ କର ଚିକେନ ଟିକେ, କେମିତି କଣ ହେଇଛି ଟେଷ୍ଟ କର ଟିକେ ପ୍ରଥମେ। ତୁ ଆଗ ବିଲେଇ, ଆଗ ଖାଇବୁ। ଖାଇକି ଆଗ ଦେଖେ। ନିଜେ କରିଛୁ ନା, ତୁ କଷ୍ଟରେ କରିଛୁ। ମୁଁ କରିଛି, ମୁଁ ଟେଷ୍ଟ କଲେ କଣ କହିବି? ଏ ତୁ ଖା। ଭଲ ହେଇଥିଲା ଭଲ କହିବି। ଏ ହଁ, ଯାହା ତ ଯାହା ତ କହିବୁ ଆଉ କହ। ଭଲ ହେଇଛି ନା ଚଳିବ? ଚଳିବ, ଚଳିବନି, ଭଲ ହେଇଛି। ଆଉ ତୁ କରିଛୁ ଆଉ କହନ୍ତୁନି କି। ନା, ମୁଁ ଖାଇବିନି, ତୁ ଖା। ନା ନା ନା, ଏତେ ମୁଁ ଖାଇ ଫାଇନାଲି ଚିକେନ୍ କଷା ହେଇଗଲାଣି। ଏବେ ଜଷ୍ଟ ଚିକେନରେ ପାଣି ଦିଆଯାଇଛି। ଆଉ ଟିକେ ସମୟ ପରେ ହେଇଗଲା ପରେ ଆମେ ସମସ୍ତେ ଟୋଟାଲ ବସି ଖାଇବୁ। ତାପରେ ଆମର ଏଠି ଗୋଟେ ବଡ଼ କୁତା ବି ଅଛି, ଆପଣମାନଙ୍କୁ ସେଟା ଦେଖାଉଛି। ଦେଖନ୍ତୁ, ଇଏ ଆମର ଗୋଟେ ବଡ଼ କୁତା ବସିଛି ଚିକେନ୍ ଖାଇବ ବୋଲି। ଆସିଲା ବେଳଠୁ 2 ଘଣ୍ଟା ହେଲାଣି ଏଠି ବଇଛି, ଏଠୁ ଯାଉନି ବି ହଲିକି, ଚିକେନ୍ ଖାଇକି ଯିବ ବୋଲି। ଯେତେ ଯାହା ହେଲେ ବି, ଯେତେ ଚିକେନ୍ ଯୋଉଥିରେ କରୁଛ କର, କିନ୍ତୁ ଚୁଲିରେ ଚିକେନର ଟେଷ୍ଟ ଟିକେ ଅଲଗା। ତ ମୁଁ ତ ଖାଇନି, ମୁଁ ଯାଇକି ଖାଇକି ଟେଷ୍ଟ କରିକି ଟିକେ କରେ। ନନ୍ ବଟି ଆଉ ଟିକେ ସିଝିବ ବୋଧେ। ହୁଁ, ଭଲ ଲାଗୁଛି। ଦେଖିବା, ତରକାରୀ ସରୁ, ଦେଖିବା କେମିତି ଟେଷ୍ଟ ହେଇଛି। କଷାଟା କେମିତି ଲାଗୁଛି କୁହ? ହୁଁ, ଭଲ ହେଇଛି। ବହୁତ ଦିନ ପରେ ଚିକେନ ଆଣିକି ଆସିଥିଲି ତ ଘରେକୁ। ତ ଏବେ ଜଷ୍ଟ ସରିକି ଆମେ ଖାଉଛୁ ଏଠି। ସରିନି, ତରକାରୀ ବସିଛି। ଦେଖନ୍ତୁ, ଚୁଲିରେ ବସି ତରକାରୀ ଫୁଟୁଛି। କଷା ଆମେ ଖାଉଛୁ। କଷା। କଷା, କଷା ଖାଉଛୁ। ହୁଁ, ଦେ ଦେ, ଆମ କୁତା ଗୋଟେ ଆଗ ଖାଇବା ଦେ। କୁତା ଗୋଟେ ଆଗ ଖାଇବା, ଭଲ କି ଖାଇବାକୁ ଦେ। ଖାଉନୁ, ଖାଉନୁ ବୋଲି ତ 2 ଥର 3 ଥର ଖାଇସାରିଲାଣୁ। ଆଉ ଖାଉନୁ କଣ କହୁଛୁ? ଆଁ ଫାଇନାଲ ଚିକେନ ଆମର ସରିଗଲା। ତ ଏବେ ଦେଖନ୍ତୁ, ଚିକେନକୁ ଦେଖନ୍ତୁ, ଚିକେନର କଲର୍ ବି ବହୁତ ବଢ଼ିଆ ହେଇଛି। ତ ଏବେ ଜଷ୍ଟ ଫାଇନାଲ, ପୁରା ଫାଇନାଲି ହେଇଗଲା, ବଢ଼ା ହେଉଛି ଖାଇବା ପାଇଁ। ତ ଆମେ ଏଇଠି ବହୁତ ସମସ୍ତେ ବସିଛୁ, ବାପା, ମୁଁ ଆଉ ମୋ ଦେଇ ଆଉ ମୋ ପିଇସା ଆଉ ଆମ ବଡ଼ କୁକୁର, ସିଏ ବି ଏଇଠି ଅଛି। ଆଉ ଦେଖନ୍ତୁ, ତାକୁ ଦେଖାଉଛି, ବସିଛି ସେଠି ସିଏ। ସିଏ କହିଲାଣି କେତେବେଳୁ, ମୋତେ ଆଗ ଦିଅ ଖାଇବା ପାଇଁ। ତ ତାକୁ ଦିଆହେଲା, ସେ ବସିଛି। ଆମର ବଡ଼ କୁକୁର ଗୋଟେ ସିଏ, ଆଉ ଯାହା ହେବ ସେ ଆସିବ। ଆଉ ସିଏ ମୋ ସାନ ଭାଇ। ଆଉ ଖାଇସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି, ଦେଖେ କ'ଣ କେମିତି ଟେଷ୍ଟ ହେଇଛି ମ୍ୟାଡ଼ାମ୍ କରିଛନ୍ତି। ଫାଇନାଲି ଏବେ ଖାଇବା ପିଇବା ସବୁ ସରିଗଲା। ଜଷ୍ଟ ମୁଁ ତ ଏବେ ଜଷ୍ଟ ଖାଇକି ରୁମ୍କୁ ଆସିଲି। ତ ବାପା ବି ଆସିନାହାନ୍ତି, ସେ ସବୁ କାମ ସାରିକି ଆସିବେ। ଆସିଲା ପରେ ମୁଁ ଆପଣଙ୍କ ପାଖକୁ, ଆପଣଙ୍କୁ କହିଥିଲି କି ଦିନେ କି ଗୋଟେ ଭିଡ଼ିଓରେ କହିଥିଲି କି ଆପଣଙ୍କୁ ମ୍ୟାରେଜ୍ ଆଲବମ୍ ଦେଖେଇବି ବୋଲି। ତ ଆଜି ମୁଁ ଆଜି ଆପଣଙ୍କୁ ମୋ ମ୍ୟାରେଜ୍ ଆଲବମ୍ ସବୁ ଦେଖେଇବି। ତ ଟିକେ ସମୟ ପରେ, ସେ ଆସିଲା ପରେ ମୁଁ ଆପଣଙ୍କୁ ଟୋଟାଲ୍ ଆଲବମ୍ର ପୁରା ସବୁ କିଛି ଦେଖେଇବି ଆପଣଙ୍କୁ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ୍ ସ୍କିପ୍ ମାରିବେନି। ତ ୱେଟ୍ କରନ୍ତୁ, ମୁଁ ଦେଖୁଛି ଆପଣଙ୍କୁ। ହଁ, ଏଇଟା ହେଉଛି ଆମ ମ୍ୟାରେଜ୍ର ଆଲବମ୍ଟା। ଖୋଲୁଛି ଆକୁ ମୁଁ। ଖୋଲ ଟିକେ, ଖୋଲ ଟିକେ, ଖୋଲ ଟିକେ, ଖୋଲ ଟିକେ, ଖୋଲ ଟିକେ, ଖୋଲ ଟିକେ। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା। ଭିଡ଼ିଓଟା ତ ବେଶୀ ବଡ଼ ହେଇଯିବ, ସେଥିପାଇଁ ସର୍ଟ ସର୍ଟ କରି ଶୀଘ୍ର ଶୀଘ୍ର ଆପଣ ଦେଖିଦେବେ। ଏଇଟା ହେଉଛି ଆମ ଫ୍ରଣ୍ଟ ପେଜ୍ରେ, ଏଇଟା ଆମ ରିସେପସନ୍ର ଫଟୋ। ଏଇଟା ତା ଭିତରେ ସବୁ ମ୍ୟାରେଜ୍ର ଅଛି ପାର୍ଟ ବାଇ ପାର୍ଟ। ଏଇଟା ଫାଷ୍ଟ ଷ୍ଟାର୍ଟିଂରୁ ଆମ ଏନଗେଜମେଣ୍ଟର ଫଟୋ। ତ ଏଇଟା ହେଉଛି ଆମର କାକଟପୁର ସମଲେଶ୍ୱର ମନ୍ଦିର, ଏଇଟା ତା ଗେଟ୍। ଆଉ ଇଏ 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 ତ ବେଷ୍ଟ ଫ୍ରେଣ୍ଡ ଇଏ ତ ମୋ ସାଙ୍ଗ ଲାଲା, ଆଉ ଇଏ ମୋ ଦାଦା। ଇଏ ମଝିଆ ଦାଦା। ଇଏ ଇଏ ମୋ ହେଉଛନ୍ତି ମୋ ବଡ଼ ବାପା। ବାପା। ଆଉ ଇଏ ହେଉଛି ଇଏ ମୋ ବଡ଼ ବାପାଙ୍କ ଇଏ ପୁଅ। ହେଉଛି ମୋ ଶଳା। ଇଏ ମୋ ତାପରେ ଭାଉଜ। ଭାଉଜ। ଆଉ ଚାଲ ଦେଖଉଛି, ଆହୁରି ବହୁତ ସାରା ଲୋକ ଅଛନ୍ତି। ଆଉ ଇଏ ମୋ ମାମୁଁ ଘର। ଇଏ ହେଉଛନ୍ତି ମୋ ଜେଜେ, ଇଏ ବି ଜଣେ ଜେଜେ ହିସାବରେ ହେବେ। ଇଏ ମୋ ଜେଜେମା, ଆଉ ଇଏ ବି ଇଏ ଇଏ ମୋ ସାନ ବୋଉ। ସାନ ସାନ ମା। ଇଏ ଇଏ ବି ଜଣେ ଜଣେ ଜେଜେମା relative। ହେବେ। ଆଉ ଇଏ ଇଏ ହଉଛି ମୋ ଶାଶୁ। ଇଏ ମୋ ଖୁଡ଼ି, ଆଉ ଇଏ ମୋ ସାନ ଭାଇ, ଇଏ ମୋ ଦାଦାଙ୍କ ପୁଅ। ଇଏ ଆଉ ଇଏ ଆମ ଏଠି ଦାଦା। ରହିଲେ, ଏଠି ରହିଲେ ମୋ ଜଣେ ଦାଦା, ଆଉ ଇଏ ମୋ ମଝିଆ ଦାଦା। ଇଏ ସାନ ଦାଦା। ଆଉ ହଁ, ସରି, ସାନ ଦାଦା। ଏ ଦାଦା। ଆଉ ଏଠି ତ ଆମ ଟୋଟାଲ ଫ୍ୟାମିଲି ରହିଗଲେ। ଇଏ ମୋ ବାପା, ଇଏ ମୋ ବୋଉ, ଇଏ ମୋ ମଝିଆ ଦାଦାଙ୍କ ପୁଅ, ଇଏ ଆମ କୁକୁର। ଇଏ ଶିଶିର। ହଁ, ଶିଶିର ମଝିଆ ରହିଯାଇଛି। ଇଏ ମୋ ଇଏ ବେଷ୍ଟ ଆମ ଫ୍ରେଣ୍ଡ ସାଙ୍ଗ। ପ୍ରିୟଙ୍କା। ଏଇଟା ଏ ମୋ ହେଉଛି ଫ୍ୟାମିଲି। ପାପଲିଙ୍ଗ ହେଲା ଇଏ ଫ୍ୟାମିଲିର ମୋ ସମସ୍ତେ ଅଛନ୍ତି, ବଟ୍ ଏଥିରେ ମୋ ଦାଦା ଅଛନ୍ତି, କେବଳ ବସିଛନ୍ତି ଦାଦା। ଇଏ ମୋ ଭଉଣୀ। ଆଉ ଏଠି ରହିଲେ ଇଏ ମୋ ବଡ଼ ବାପା, ମମି ବଡ଼ ମା। ଆଉ ଇଏ ବାପା, ଆଉ ଏଠି ରହିଲେ ଆଉ ଜଣେ ବାପା ଆଉ ମା। ଇଏ ମତେ ମ୍ୟାରେଜ କରି ଆଉ ଏଠି ଆଉ ଜଣେ ବାପା ରହିଲେ, ଏଠି ଆଉ ଜଣେ ମା। ତ ଟୋଟାଲ ତାଙ୍କ ଫ୍ୟାମିଲିର ଏଇଠି ସମସ୍ତେ ଅଛନ୍ତି। ଇଏ ମୋ ବାକି ଫ୍ୟାମିଲିର ଭାଇ ରହିଲେ ଭଉଣୀ। ଟୋଟାଲ ଇଏ ଫ୍ୟାମିଲିର ଟୋଟାଲ, ତାଙ୍କ ଟୋଟାଲ ଫ୍ୟାମିଲିର ସମସ୍ତେ ଏଇଠି ଅଛନ୍ତି। ଭାଇ ଭଉଣୀ ଆଉ ଭାଇ ଭଉଣୀ ଜଣେ ଟୋଟାଲ ରହିନାହାନ୍ତି। ସମସ୍ତେ ଏଇଠି ମିଶିକି ଅଛନ୍ତି। ଆଉ ଇଏ ମୋ ମାଉସୀ ଝିଅ। ଏଠି ଜଣେ ଦି ଭଉଣୀ ମୋର ଇଏ ମୋ ଅଛନ୍ତି। ମାଉସୀ ଝିଅ, ମୋ ଆଉ ଏଠି ମାମୁଁ ଝିଅ। ଭାଉଜ, ଏଠି ଭାଇ। ଇଏ ନଣନ୍ଦ, ଇଏ ମାମୁଁଙ୍କ ଇଏ ମୋ ଝିଅ, ଭଉଣୀ। ଇଏ ଇଏ ଦାଦାଙ୍କ ବି ମୋ ଝିଅ। ଭଉଣୀ ସମସ୍ତେ। ଫ୍ୟାମିଲିର ମାନେ ପୁରା ମା। ସବୁ ମା ମାନେ ଏଇଠି ଅଛନ୍ତି। ତ ସବୁ ସମସ୍ତେ ଏଇଠି ଅଛନ୍ତି। ଆଉ ଇଏ ମୋ ଏନଗେଜମେଣ୍ଟ ଇଏ ଆମ ରିଙ୍ଗଟା। ଏନଗେଜମେଣ୍ଟ ଦିଟା ରିଙ୍ଗ ହେଇଥିଲା, ଏ ଦିଟା ରିଙ୍ଗର ପିକ୍ ଅଛି। ଆଉ ଦେଖୁଛନ୍ତି ତ, ଏମିତି ହେଇଛି ଆଲବମ୍। ସେମିତି ଭଲ କରିଛି ଅବଶ୍ୟ, ଚଳିବ ଭଲ ମାନେ ବି। ପୁରା ଦେଖନ୍ତୁ, ନର୍ମାଲ, ନର୍ମାଲ ବେଶୀ କରିଛି, କିଛି ବେଶୀ ଏଡିଟ ଏଡିଟିଂ ନାହିଁ। କରିନି, ନର୍ମାଲରେ ଇଏ କରିଛି। ଆମ ଘର ପାଖରେ ମାମୁଁ ମାଇଁ ଜଣେ। ଭଲ କରିଛନ୍ତି, କିଛି ଖରାପ ବି କରିନି। ପ୍ରାଇସ୍ କିଛି ବହୁତ ବଢ଼ିଆ କରିଛି। ଆଉ ଏଇଟା ତ ଆମ ଏନଗେଜମେଣ୍ଟ, ସେଠି ସବୁ ଫଟୋ ଫଟୋ ଉଠେଇଥିଲା। ଜଲ୍ଦି ଜଲ୍ଦି ଏଇଟା ଦେଖିଦେଉଛି। ଆସିଗଲା ଇଏ ମୋ ଆସିଲା ଆମ ମ୍ୟାରେଜ। ମାଙ୍କ ମନ୍ଦିର, ଆମ ଗାଁର। ଇଏ ମୋ ଜେଜେଙ୍କ ଫଟୋ। ଆଉ ତାପରେ ତ ମ୍ୟାରେଜ ବେଳେ ଯେଉଁ ହୁଏ, ଯେଉଁ ବେଦିରେ କ'ଣ ସେଟା ମୁଁ ଜାଣିନି। ତାପରେ ଏଇଟା ଆମ ଗାଁର ଗ୍ରାମ ଦେବତୀ। ତାପରେ ଇଏ ଏଇଠି ଆମ ମୋ ଠାକୁର। ଖୁଡ଼ି ନେଇ ଯାଉଥିଲା, କ'ଣ ତ ତାକୁ କୁହନ୍ତି, କ'ଣଟା କୁହନ୍ତି ରେ? ଦିଅ ମଙ୍ଗଳ। ହଁ, ଦିଅ ମଙ୍ଗଳିଆକୁ ଯାଆନ୍ତି, କ'ଣ ସେଇଟା ଆପଣ ଜାଣିଥିବେ। ତାପରେ ଏଇଠି ଇଏ ତ ମୋ ଏଇ ଭାଇ, ଏଇ ଏଠି ଭାଇ ତ ବଡ଼ ଭାଇ ଜଣେ absent ହେବେ। ଥିଲା। ତ ବର୍ଦ୍ଧାରେ ଆସିଥିଲା। ତାପରେ ହଁ, ଇଏ ବରଧାରେ ଆସିଥିଲେ ନା। ତ ତାପରେ ଇଏ ରହିଲେ ଇଏ ତ ଇଏ ଜାଣିଥିବ। କିଏ, ଇଏ କିଏ, ୟାକୁ ମୁଁ ଇଏ ଜାଣିନି। ମଣିଷଟା ମୁଁ ବି ଚିହ୍ନିନି ହେଲା। ତାପରେ ଏଇଠି କ'ଣ ବାଡୁଅ ପାଣିରେ କ'ଣ ଗାଧାନ୍ତି, ସବୁ ଫଟୋ ଫଟୋ ଉଠିଥିଲା ଦେଖନ୍ତୁ। ଇଏ କ'ଣ? ଆଉ ଇଏ ଲଜ୍ଜିତ ବେଷ୍ଟ ମୁଁ। ଖୁଡ଼ି ନା କ'ଣ? ହଁ, ବେଷ୍ଟ ଖୁଡ଼ି ଇଏ। ଲଜ୍ଜିତ ମୁଁ ଏଇଠି। ଆଉ କଲର ଶୀଘ୍ର ଓଲଟେଇ ଦେବା। ଆଉ ଏଇଟା ତ ମୋ ସେରିମନି, ମ୍ୟାରେଜର ସେରିମନି ହେଇଥିଲା। ବାସ୍, ଇଏ ଯା ଇଏ ଦେଖୁଥିବେ। ଆଉ ଇଏ ଆମର ଇଏ ହେଉଛି ଆମ କୁକୁର। ଇଏ ଆମ କୁକୁର। ତାପରେ ଇଏ ସୁନ୍ଦର ଦେଖାଉନି ବେଶୀ ଏଇଠି? ହଁ, ପୁରା ସୁନ୍ଦର। କୁକୁରଟା ପୁରା ସେଇଠି ଭଲ ସୁନ୍ଦର ଦେଖା ଦେଖାଯାଉଛି। ଇଏ ଆମ ଲିପି। ଇଏ ଜଣେ ଇଏ ମା ଆମ ଗାଁ ହିସାବରେ ହେବେ। ଗାଁ ଆପା, ଗାଁ ଆପା। ମା ଜଣେ ହେବେ ହିସାବରେ। ଆଉ ଇଏ ତ ଇଏ ମୋ ଦେଖୁଛନ୍ତି ସବୁ। ଶାଶୁ। ସବୁ ଫଟୋ ଏମିତି ହେଇଛି, ଇଏ ଭଲ ଇଏ ମୋ ହେଇଛି। ଶାଶୁ, ଇଏ ସାନ ଶାଶୁ, ଆଉ ଇଏ ଏଠି ଶାଶୁ। ଏଠି ବୋଉ, ଏଠି ମୋ ଦେଇ ଅଛି, ମୋ ଦେଇ। ଇଏ ଆମ ମଝିଆ ଶାଶୁ। ହୁଁ, ଏଇଠି ସବୁ ଆମର ମ୍ୟାରେଜର ଜଷ୍ଟ ବାହାରିଲା ଇଏ ବେଳର ମଝିଆ ଫଟୋ ଶାଶୁ, ଇଏ ସବୁ ସାନ ଶାଶୁ, ବେଳର ଫଟୋ। ଇଏ ଶାଶୁ। ତ ତାପରେ ଦେଖନ୍ତୁ, ଏସବୁ ମ୍ୟାରେଜର ତାପରେ ସବୁ ଫଟୋ ଫଟୋ, ବେଶୀ କିଛି ନାହିଁ। ଆଉ ଏଇଠି ତ ଦେଖନ୍ତୁ ଇଏ ମୋ ଡ୍ୟାନ୍ସର ସବୁ ମାମୁଁଙ୍କ ପୁଅ। ଡ୍ୟାନ୍ସ ସବୁ ମାରୁଛନ୍ତି। ହେଲା, ବାକି ଆଜି ତ ବହୁତ ଭିଡ଼ିଓ ଲଙ୍ଗ ହେଇଯିବ, ତ ଚେଷ୍ଟା କରୁଛି ବାକି ରିସେପସନ୍ ଇଏ ପାର୍ଟଟା ମୁଁ ମୋ ମୋ ଆପଣଙ୍କୁ ଦିଅର। ରିସେପସନ୍ ପାର୍ଟଟାକୁ ମୁଁ ଆର ଭିଡ଼ିଓରେ ଆପଣଙ୍କୁ ଶୋ କରିବି। ତ ଏଇଟା କେବଳ ମ୍ୟାରେଜର ପାର୍ଟଟା ମୁଁ ଆପଣଙ୍କୁ ଦେଖାଉଛି। ଏଠି ମ୍ୟାରେଜର ସେଠି ପହଞ୍ଚିଲା ପରେ ଯାହା ସବୁ କର୍ମ ହୁଏ, ସେଠି ସବୁ ଏରା ସବୁ ଫଟୋ। ଆଉ ଏଇଟା ଆମ ହାର ହେଇଥିଲା। ତାପରେ ଏଇଠି ତ ହାତଗଣ୍ଠି ପଡ଼ିବା ପାଇଁ ସବୁ ଯାହା ସବୁ ମନ୍ତ୍ର ପାଠ। ଦେଖନ୍ତୁ, ଫଟୋ ସବୁ ଏମିତି ଏଇଟା ହେଇଛି। ଏଇଟା ଭଲ ବି ହେଇଛି, କିଛି ଖରାପ ହେଇନି। ଇଏ ଏଇଟା ଆମର ଭଉଣୀ ଆଉ। ଶାଳୀ। ହଁ, ସେଇ ଶାଳୀ ଏକା କଥା, ଭଉଣୀ ତ ଆଉ। ଇଏ ଶଳା। ଆଉ ଇଏ ଆମର ତ ସାନ ଶଳା ସୋନୁ। ଆଉ ଆମର କୁତା ବି ଏଠି ଠିଆ ହେଇଥିବ। ଆଉ ଗୋଟେ ଛୋଟ କୁତା ଏଠି ଠିଆ ହେଇଛି। ଇଏ ହେଉଛି ନମ୍ବର ୱାନ୍ କୁତା। ଆଉ ଦେଖନ୍ତୁ। ପିନୁ ଫଟୋ ଏଇଟା ବି ବେଶୀ ନାହିଁ। ନା। ନା। ପିନୁ ଫଟୋ କିଛି ନାହିଁ ଆ ଦେହରେ ବେଶୀ। ସେଟା ତ ଆମ ଆମ ଶିଶିର ଦେଖ। ସାନ ପଇସା ଭାଇ, ହଁ। ଗଣୁଛି। ସେ ପଇସା ଗଣୁଛି ବସିକି ଆଉ। ଇନକମ୍ ହେଇଥିଲା ସେଦିନ ନା। ତାପରେ ଏଇଟା ମ୍ୟାରେଜ ପରେ ପରେ ଯୋଉ ବେଦିରେ ଠିଆ ହେଇ ଫଟୋ ଉଠେଇଥିଲୁ। ଏଇଟା ତ ମ୍ୟାରେଜ ଜଷ୍ଟ ସରି ସରି ଆସିବା ଟାଇମର ଫଟୋ ଏଗୁଡ଼ା ଏଗୁଡ଼ା। ତାପରେ ଏଇଟା ତ ମ୍ୟାଡମ ଦେଖୁଛନ୍ତି, ଆସିବା ବେଳର ଫଟୋ। ପୁରା କାନ୍ଧ ଗଳି ପୁରା ଚାଲିଥିଲା ସେତେବେଳେ ସେଠି। ଆଉ ଟେକା ହେଇକି ଯାଇଥିଲା ସେ କାରକୁ, ଆଉ ନହେଲେ କିଛି ନାହିଁ। ଆଉ ଟେକା ହେଇ ଆସିଥିଲା। ତ ସେମାନେ କ'ଣ କହିବ ଯେ ତମ ଦେଖନ୍ତୁ। ଯଦି ଆମର ଚିକେନ ଏନଗେଜମେଣ୍ଟ ଭିଡ଼ିଓ, ସରି, ଫଟୋ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ଠିକ ଅଛି ମ୍ୟାଡ଼ାମ, ମୁଁ ଆସ୍ତେ ଆସ୍ତେ କହିଲେଣି। ହଁ, ଚଳିବ। ଭଲ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତ ଆପଣଙ୍କୁ ଦେଖେଇଲି ଆଜିର କ'ଣ କ'ଣ ସବୁ ହେଲା। ଚିକେନ୍ ଖାଇବାଠୁ ଲଗେଇକି ପୁରା ଆଲବମ୍ ପର୍ଯ୍ୟନ୍ତ ସବୁ ଆପଣଙ୍କୁ ଦେଖେଇଲି। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ବାସ୍, ମୁଁ ସବସ୍କ୍ରାଇବ୍। ଆଉ କହିବାକୁ ପଡ଼ିଲାନି, ତମେ ତ କହିଦେଲ। ତ ମ୍ୟାଡ଼ାମ୍ ଯାହା କହିଲେ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆମେ ଆମେ ଆଗକୁ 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 ଯିବୁ। ତ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ରଖୁଛୁ। ନିଶ୍ଚିନ୍ତ ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ବୁଲି ଚାଲି ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା।